କହୁଛନ୍ତି ନମ୍ବର କରୁନା ଶ୍ୟାମ କରୁନା, ମୁଁ ତ କିଛି ଜାଣିପାରୁନି ମୂର୍ଖନକୁ ଆଜ୍ଞା କଣ କହିବି। ପାଞ୍ଚଟାରୁ ଆସିଲୁଣି, ଆସିକି ଜଣେ ସାର୍ କହିଲେ ଯେ ଆଉ ଟୀକା ନାହିଁ ଫେରି ଯାଆନ୍ତୁ, ଏତିକି କହିଲେ ସେ ଗଲେ ହେରି। ତାପରେ ଆଉ କଣ କହିଛନ୍ତି ମୁଁ ଜାଣିନି। ଆମେ ଆସିକି ବସିଛୁ ସକାଳୁ ଆଉ ଭୋରୁ ଆଉ କିଛି ଆଲୋଚନା ନାହିଁ। ଆମେ ଆସିକି ବସିଛୁ ପାଞ୍ଚଟାରୁ ଆସିଛୁ, ସବୁ ଦସ୍ତଖତ ମାରିଲେ ଆମକୁ ଆମ ଟିକେ ଲେଖିଦିଅ। ନାଇଁ ନାଇଁ ହବନି, ଲେଖା ହବନି ନାହିଁ କହିଲେ, କହିଲେ ନାଇଁ ଲେଖା ହବନି, ସେମିତି ଦେଇକି ଯିବ। ଆମେ ଠିଆ ହେଇଛୁ ପାଞ୍ଚଟାରୁ ଆସିକିରି, ଅଟୋ ଭଡ଼ା କରିକି ଆସିଛୁ ଆଉ କ'ଣ। ଇଏ ପଲାରୁ ଆଇଛୁ, ପଲା ଲକ୍ଷ୍ମୀପୁରରୁ ଆମେ ଆଇଛୁ, ଥରେ ଆସିଲାଣି ଫେରିକି ଯାଉଛି। ଗୋଟେ ସନ୍ତୋଷଜନକ କଥା ବି କିଛି ନାହିଁ, ମୁଁ 6:30 7:00 ଆସିକି ପହଞ୍ଚିବି। ଆଉ ଏମିତି ବସି ଦିନ 1:30 ବେଳେ ଘରକୁ ଫେରିବି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଟୀକା ନେଇନି, ପ୍ରଥମ ଟୀକା ନେଇନି।